ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଯେଉଁ ଭଳିଆ ଖରା ହେଉଛି ଚାରିଆଡ଼େ, ମାନେ ଏତେ ଖରା ଯେ ମାନେ ବାହାରକୁ ଯିବା ମୁସ୍କିଲ ହେଇଯାଉଛି। ତ ଦେଖୁନାହାନ୍ତି ଆପଣ, ମୁଁ 2 ଦିନ 3 ଦିନ ମାତ୍ର ମାନେ ବାହାରେ ଟିକେ ଦ୍ୱିପହର ବେଳା କାମ ପଡ଼ିଲା, ମୁଁ ଟିକେ ବୁଲିଗଲି, ତ ଦେଖନ୍ତୁ 3 4ଟା ପିମ୍ପଲ୍ସ ମୁହଁରେ ହେଇଯାଇଛି। ମାନେ ମୋର ଖରା ପ୍ରତି ବହୁତ ଆଲର୍ଜି। ମାନେ ଖରାକୁ ଯିବି ମାନେ ମୋ ମୁହଁରେ ପିମ୍ପଲ୍ସ ହେବ। ତ କାମ ପଡ଼ୁଛି ତ ମୁଁ ବାଧ୍ୟ ଖରାକୁ ଯିଏ ଖରାକୁ ଯିବ, ମାନେ ମୋର କେୟାର ନେବାକୁ ପଡ଼ିବ ଏଥର। ଆଉ ମୋତେ ଲାଗୁଛି ମୁହଁରେ କ'ଣ ବାନ୍ଧିବାକୁ ପଡ଼ିବ। ଆଉ ଭାରି ଜୋରେ ବ୍ରଣ ହେଇଛି, ଯାହାଫଳରେ ମୁଁ ଆଉ ବାହାରକୁ ଯାଇପାରୁନି। ତ ଆଜି ମୁଁ ଭାବିଛି ବାହାରକୁ ନ ଯାଇ ଘରେ କ'ଣ ବନେଇକି ଖାଇବି। ଆଉ ଭାଇ ଆଜି କ'ଣ ଯାଇଥିଲା ସକାଳୁ ସକାଳୁ ମାର୍କେଟ ଯାଇଥିଲା, କ'ଣ ଆଣିଥିବ, ଦହିବରା ଫହିବରା କ'ଣ ଆଣିଛି। ତ ଚାଲ ମୁଁ ଟିକେ ଦହିବରା ଟ୍ରାଏ କରିଦେବା। ଦହିବରା ଟ୍ରାଏ କରିକି ଆମ ବ୍ଲଗ୍କୁ ଆଗକୁ ନେବା। ତ ଆଜିର ବ୍ରେକଫାଷ୍ଟରେ ଅଛି ଦହିବରା। ଟିକେ ଦହିବରା ଟ୍ରାଏ କରିଦେବା, କେମିତି ଲାଗୁଛି। ବରା ଟିକେ ଅଲଣା ଅଛି, ବରା ଲୁଣ ପକେଇନି। ଲୁଣ ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଳୁଦମଟା ଠିକ୍ ଅଛି, କିନ୍ତୁ ଆଗରୁ ଆଳୁଦମ କେବଳ ଆଳୁଦମ ଦେଉଥିଲେ, କିନ୍ତୁ ଏବେ ସିଷ୍ଟମ୍ କ'ଣ କରିଦେଇଛି ଯେ ଆଳୁଦମରେ ଟିକେ ମଟର ତରକାରୀ ମିଶେଇକି ଦେଉଛନ୍ତି। ଆଳୁଦମ ଯଦି ଆଳୁଦମ, କେବଳ ଆଳୁଦମ ନା ମଟର ତରକାରୀ କ'ଣ ଦେଉନି ତ ଟିକେ ଟେଷ୍ଟ ଲାଗୁଛି। ମାନେ ଦେଖିବାକୁ ଗଲେ ଖାଲି ବରାଟାକୁ ଛାଡ଼ିଦେଲେ ଆଳୁଦମ ହେରିକା ସବୁ ଟେଷ୍ଟ ଲାଗୁଛି। ଆଜିର ବ୍ରେକଫାଷ୍ଟଟି ସରିଲା। ମୁଁ ଏଇନେ ଯାଇଥାନ୍ତି ଟିକେ ଆଣିବା ପାଇଁ ଅଣ୍ଡା ଫଣ୍ଡା ଆଉ ବଜାରରୁ ଟିକେ ସଉଦା ପତ୍ର ଆଣିଥାନ୍ତି, କାହିଁକିନା ରାତିରେ ଆଜି ଟିକେ ଚାଉମିନ୍ ହେବାର ଅଛି। ତ ତ ଯାଇଥାନ୍ତି। ଏଇ ଯେଉଁ ଭଳିଆ ରେଟ୍ରେ ଖରା ହେଉଛି, ଘରୁ ବାହାରିବା ଅସମ୍ଭବ ହେଇଯାଉଛି। ତ ମୁଁ ଭାବିଲି ନାଇଁ, 4ଟା ବେଳକୁ ଯିବା। 4ଟା ବେଳକୁ ଯିବା, ଆରାମସେ ଟିକେ ଟିକେ ଛାଇ ପଡ଼ିଯାଇଥିବ, ଆରାମସେ ଯିବା, ଅଣ୍ଡା ଫଣ୍ଡା ସଉଦା ପତ୍ର ନେଇକି ଆସିବା। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ କ'ଣ ଭାଉଜଙ୍କର ଗୋଟେ ନୂଆ ରେସିପି ହେଉଛି, ତାଙ୍କ ଭିଡ଼ିଓ ପାଇଁ କରୁଛନ୍ତି ଆମର ଚାଉମିନ୍। ଦେଖିବା କେମିତି ଲାଗୁଛି ଚାଉମିନ୍, ଟେଷ୍ଟ କରିବା। ଏମିତିରେ ତ ସେ ଯେତେ ଭିଡ଼ିଓ ବନଉଥିବେ, ଆମେ ସେତେ ଖାଇ ଚାଲୁଥିବୁ। ଦହି ପାଣିଟା ପୁରା ଚମ୍ପିଆନ୍ ଲାଗୁଛି, ବୋବାଲ ଲାଗୁଛି। ଦହି ପାଣିଟା ବୋବାଲ କରିଛି। ଦହି ପାଣି ଇଏ କ'ଣ କରନ୍ତି ନା, ବେଳେବେଳେ ମିଶେଇ ଦେଉଛନ୍ତି ପାଣି। ଆଉ ଯଦି ଦହି ପାଣି ଦହି ସରିଗଲା, ତାହେଲେ ଇଏ କ'ଣ କରନ୍ତି ନା, ତା ଦେହରେ ପାଣି ସେଇ ବ୍ୟାଗର, ତାଙ୍କ ବ୍ୟାଗରେ ଗୋଟେ ବୋତଲ ଥିବ, ସେଇ ବୋତଲ କାଢ଼ିକି ଦେଖିବ ପାଣି ମିଶେଇ ଦେବେ। ସବୁ ଦହିବରା ବାଲାଙ୍କୁ ଏମିତି ନୁହଁ, କିନ୍ତୁ ଗୋଟେ ଗୋଟେ ଦହିବରା ବାଲା ଅଛନ୍ତି ନା ଦହି ପାଣି ଦେବେ ନା ମାନେ ଖାଲି ପାଣି ଦେବେ, ମାନେ ଜାଣି ହେଉନି ଟୋଟାଲି। ଗୋଟେ ଗୋଟେ ପୁରା ଦହିବରାରେ ପୁରା ପାଣି ବୋତଲ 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 ପାଣି ପୁରା ମିଶେଇ ଦିଅନ୍ତି। ସେମିତି କରନ୍ତିନି, ପୁରା ଦଦି ଦିଅନ୍ତୁ, ପୁରା କ୍ୱାଲିଟି ଜିନିଷ ଦିଅନ୍ତୁ, ପିଓର କ୍ୱାଲିଟି ଜିନିଷ ଦିଅନ୍ତୁ। ତ ଆପଣଙ୍କର ବ୍ୟବସାୟ ସେମିତି ଉନ୍ନତି ହେଇ ଚାଲିବ। ତ ସାଙ୍ଗମାନେ, ଆଜିର ଲଞ୍ଚରେ ହେଇଛି ଭାତ, ଡାଲି ଆଉ ମସଲା ବାଇଗଣ। ଦେଖିବା କେମିତି ଲାଗୁଛି। ଆଉ ତା ସହିତ ଶାଗ। ଘର ଖାଇବା ଆଉ ବାହାର ଖାଇବା ବହୁତ ଡିଫରେନ୍ସ ଅଛି। ଯଦି ଆମେ ଘର ଖାଇବା ଖାଇବା, ତାହେଲେ ସବୁବେଳେ ସୁସ୍ଥ ରହିବା। ତ ବାହାର ଖାଇବା ଖାଇଲେ ଅସୁସ୍ଥ ହେବା। ତେଣୁକରି ଆମକୁ ଘର ଖାଇବା ଖାଇବା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଆଜି ଟିକେ କାମ ରହିଗଲା, ଯାହାଫଳରେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆଶା କରୁଛି ଯେତିକି ବି ଭିଡ଼ିଓ ବନେଇଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ।